ପିଲାମାନେ ସୁପ୍ରଭାତ। ପିଲାମାନେ କିପରି ଅଛ? ଭଲ ଅଛ? ହଉ, ଧନ୍ୟବାଦ। ତାହେଲେ ଆମେ ଗତ ଶ୍ରେଣୀରେ, ଭାଷା ଶ୍ରେଣୀରେ ଆମେ ଗୁଡ଼ିଏ ଅଭ୍ୟାସ ପାଠ ପାଇଥିଲେ। ସେ ଅଭ୍ୟାସ ପାଠ ଗୁଡ଼ିକର ଉତ୍ତର କରି ତୁମେ ତୁମ ଶିକ୍ଷକଙ୍କ ହ୍ୱାଟ୍ସଆପ୍କୁ ପଠେଇଛ? ଶିବାନୀ, ତୁମେ ପଠେଇଛ? ହଉ, ଧନ୍ୟବାଦ, ପଠେଇଛ, ଭଲ କରିଛ। ସେଇଭଳି ଯେତେ ସବୁ ତୁମେ ଅଭ୍ୟାସ ପାଠ ପାଇବ, ସବୁ ତାର ଉତ୍ତର କରି ପ୍ରତିଦିନ ତୁମ ଶ୍ରେଣୀ ଶିକ୍ଷକଙ୍କ ହ୍ୱାଟ୍ସଆପ୍କୁ ପଠେଇବ। ତାହେଲେ ଆମେ ଗତ ଦୁଇଟି ଶ୍ରେଣୀରେ ଆମେ କବି ଶିରୋମଣି ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଅତିବଡ଼ି ଜଗନ୍ନାଥ ଦାସଙ୍କର ବର୍ଷା କବିତାର ପ୍ରଥମ 8 ପଦ ଆମେ ଆଲୋଚନା କରିଛେ। ଅତିବଡ଼ି ଜଗନ୍ନାଥ ଦାସ, ଅତିବଡ଼ି ଉପାଧି କିଏ ଦେଇଥିଲେ ଜାଣିଛ ପିଲାମାନେ? ଅତିବଡ଼ି ଉପାଧି ତାଙ୍କୁ ଶ୍ରୀ ଚୈତନ୍ୟ ଦେବ ଦେଇଥିଲେ। ତାହେଲେ ଆମେ ଏପର୍ଯ୍ୟନ୍ତ ଯେଉଁ 8 ପଦ ଆମେ ବର୍ଷା କବିତାର ସମ୍ପର୍କରେ ଆଲୋଚନା କରିଛେ, ସେ ସମ୍ପର୍କରେ ଆଉ ଟିକେ ମନେ ପକାଇବା। ଗ୍ରୀଷ୍ମକାଳର ସେ ଯେଉଁ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜରେ ପୃଥିବୀ ଯେଉଁ ଶୁଷ୍କ, ନିରସ, ହତଶୀଲ ହୋଇଯାଇଥିଲା, ଏହା ଅତିକ୍ରାନ୍ତ ହୋଇଛି। ପରେ ପରେ ଋତୁ ଶ୍ରେଷ୍ଠ ବର୍ଷା ଋତୁର ଆଗମନ ହୋଇଛି। ଏହାଦ୍ୱାରା ପୃଥିବୀ ପ୍ରଚୁର ପରିମାଣରେ ଜଳ ପାଇଛି। ତା ଫଳରେ ଆମ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଉଠୁଛି। ଏହି ଋତୁରେ ମେଘମାନେ ଏକାଠି ହୋଇଛନ୍ତି। ଏକାଠି ହେବା ଦ୍ୱାରା ବିଜୁଳି ଓ ଘଡ଼ଘଡ଼ି ସୃଷ୍ଟି ହୋଇଛି। ବିଜୁଳିରେ ଆକାଶ ଆଲୋକମୟ ହୋଇଉଠିଛି। ଘଡ଼ଘଡ଼ି ଦ୍ୱାରା ଆକାଶ ପ୍ରକମ୍ପିତ ହୋଇଉଠିଛି। ତାହେଲେ ପ୍ରାଣୀର ଜୀବନ ହେଉଛି ଜଳ। ଜଳ ବିନା କେହି ବଞ୍ଚିପାରିବେ ନାହିଁ। ଦୀର୍ଘ 8 ମାସ ଧରି ପୃଥିବୀ ମାତା ଯେପରି ତପସ୍ୟା କରି ବହୁ କଷ୍ଟ ସହି ଥିଲା ଏବଂ ବର୍ଷା ଜଳ ପାଇଲା ପରେ ତପସ୍ୱୀ ଯେପରି ଫଳ ପାଇଲେ ଅତି ଖୁସି ହୁଏ, ପୃଥିବୀ ମାତା ସେଇଭଳି ଜଳ ବର୍ଷା ଆକାରରେ ପାଇ ବହୁତ ଖୁସି ହୋଇଛି। ଆମେ ଏହି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆମେ ବର୍ତ୍ତମାନ ତା ପର 4 ପଦ ଆଲୋଚନା କରିବା। ମୁଁ ବର୍ତ୍ତମାନ ଆବୃତ୍ତି କରୁଛି, ତୁମେମାନେ ଶୁଣ ଏବଂ ଏଇଭଳି ଆମ ଅନୁଧ୍ୟାନ ମଧ୍ୟ କର ଏବଂ ତୁମେମାନେ ମଧ୍ୟ ଏଇଭଳି ଗାଇବାକୁ ଚେଷ୍ଟା କରିବ। ତାହେଲେ ମୁଁ ଗାଉଛି ବର୍ତ୍ତମାନ, ତୁମେ ମୋତେ ଅନୁଧ୍ୟାନ କର। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ଖୁସି ହୋଇ, ଖଦୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି, ଅଳପ ନଦୀ ଏ ପୁରିଲେ ଲହରୀ ମତେ ଉଛୁଳିଲେ। ତାହେଲେ ପିଲାମାନେ, ତମେ ଏଇଭଳି ଭାବରେ ଏଇ ପଦ୍ୟ 4 ପଦ ଆମେ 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 ଆବୃତ୍ତି କରିବା। ବର୍ତ୍ତମାନ ଏଇ 4 ପଦକୁ ମୁଁ ଆଲୋଚନା କରୁଛି, ତମେ ସବୁ ଶୁଣ ଏବଂ ବୁଝିବାକୁ ଚେଷ୍ଟା କର। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତାହେଲେ ତପସ୍ୟା କିଏ କରୁଛି? ଏଟା ତପସ୍ୱୀ କିଏ ହୋଇଛି? ଏଟା ତପସ୍ୱୀ ହେଉଛନ୍ତି ବା ସନ୍ନ୍ୟାସୀ ତପ କରୁଛନ୍ତି। କିଏ କରୁଛି ଏଟେ ନା ପୃଥିବୀ ତପସ୍ୟା କରୁଛନ୍ତି ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ତପ ପୃଥିବୀ ଦୀର୍ଘ 8 ମାସ ଧରି ବହୁତ କଷ୍ଟ ସହିଥିଲା ଏବଂ ପୃଥିବୀ ଆମର କ'ଣ ନା ଶୁଷ୍କ, ନିରସ ଏବଂ ହତଶୀଲ ହେଇଯାଇଥିଲା। ଦୀର୍ଘ 8 ମାସ ପରେ ଆମର ଜଳ ପାଇ, ବର୍ଷା ଆକାରରେ ଜଳ ପାଇ ପୃଥିବୀ ଅତି ଖୁସି ହେଇଛି। ତପସ୍ୟା, ତପସ୍ୟା କିଏ କରୁଛି? ତପସ୍ୟା ଏଠାରେ ପୃଥିବୀ କରିଛି ଦୀର୍ଘ 8 ମାସ ଧରି। ଯେତେବେଳେ ଜଳ, ତପସ୍ୟାର ଫଳ ଏଠି କ'ଣ ହେଇଛି? ତପସ୍ୟାର ଫଳ ହେଉଛି ବର୍ଷା ଜଳ। ଯେତେବେଳେ ପୃଥିବୀ ଦୀର୍ଘ 8 ମାସ ପରେ ବର୍ଷା ଜଳ ପାଇଛି, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଭୁଞ୍ଜନ୍ତି ଅର୍ଥ କ'ଣ ନା ଭୁଞ୍ଜନ୍ତି ଅର୍ଥ ଭୋଗ କରିବା। ଅତି ସୁଖୀ, ଅତି ସୁଖରେ, ଅତି ଖୁସିରେ ପୃଥିବୀ ମାତା ତାହାକୁ ଭୋଗ କରୁଛି। ଏଠାରେ କବିଙ୍କ ବର୍ଣ୍ଣନାଟି ଅତି ସୁନ୍ଦର, ଜୀବନ୍ତ ଆଉ ବାସ୍ତବ ହେଇଛି। ତାହେଲେ ତାପର ପଦଟି କ'ଣ? ଖଦ୍ୟତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ତାହେଲେ ଖଦ୍ୟତ, ଖଦ୍ୟତ ଅର୍ଥ କ'ଣ? ଖଦ୍ୟତ ଅର୍ଥ ପିଲାମାନେ ଜୁଳୁଜୁଳିଆ ପୋକ। ତାହେଲେ କୀଟ ଅର୍ଥ କ'ଣ? କୀଟ ହେଉଛି ପୋକ। ନିଶାମୁଖ ଅର୍ଥ କ'ଣ? ନିଶାମୁଖ ହେଉଛି ସନ୍ଧ୍ୟା ସମୟ। ନା ସନ୍ଧ୍ୟା ସମୟରେ ଏଇ ବର୍ଷା ଆକାଶରେ ସନ୍ଧ୍ୟା ସମୟରେ ଖଦ୍ୟତ ଅର୍ଥ ଜୁଳୁଜୁଳିଆ ପୋକମାନେ ଆକାଶରେ ତାଙ୍କର ମିଞ୍ଜି ମିଞ୍ଜି ଆଲୁଅ ଦେଇ ଘୁରି ବୁଲୁଛନ୍ତି। ସନ୍ଧ୍ୟା ଆକାଶରେ ତାଙ୍କର ମିଞ୍ଜି ମିଞ୍ଜି ଆଲୋକ ଏଇ ସନ୍ଧ୍ୟା ଆକାଶକୁ ଆହୁରି ଆନନ୍ଦମୟ କରିଛି। ତାପରେ ଜଗତ ଆବରିଲେ ସୁଖେ, ସେ ପୃଥିବୀର ଚାରିଆଡ଼େ ସନ୍ଧ୍ୟା ଆକାଶରେ ନିଜର ମିଞ୍ଜି ମିଞ୍ଜି ଆଲୋକ ଦେଇ ସେମାନେ ଉଡ଼ି ବୁଲିଲେ, ଆବରିଲେ। ଆବରିଲେ ଅର୍ଥ କ'ଣ? ଘେରିଗଲେ। ତେଣୁ ଚାରିଆଡ଼େ ସନ୍ଧ୍ୟା ଆକାଶରେ ଜୁଳୁଜୁଳିଆ ପୋକମାନେ ମିଞ୍ଜି ମିଞ୍ଜି ଆଲୋକ ଦେଇ ସେ ଘେରିଗଲେ। ତାପର ପଦଟି ହେଲା ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ତାହେଲେ ମଣ୍ଡୁକ ଅର୍ଥ କ'ଣ? ବେଙ୍ଗ। ମଣ୍ଡୁକେ ମେଘନାଦ ଶୁଣି, ମେଘର ଗୁରୁ ଗମ୍ଭୀର ଗର୍ଜନ ଶୁଣି। ମଣ୍ଡୁକ ଅର୍ଥ ବେଙ୍ଗମାନେ, ବେଙ୍ଗମାନେ କ'ଣ କରୁଛନ୍ତି? ନାଦ ଅର୍ଥ ଶବ୍ଦ। ତାହେଲେ ବେଙ୍ଗମାନେ ମେଘ ମାନଙ୍କର ଗୁରୁ ଗମ୍ଭୀର ଶବ୍ଦ। ଏଠି ଗୁରୁ ଗମ୍ଭୀର ଶବ୍ଦ କ'ଣ ନା ଯେତେବେଳେ ଘଡ଼ଘଡ଼ି ଶବ୍ଦ ହୋଇଛି, ଏଇ ଘଡ଼ଘଡ଼ି ଶବ୍ଦକୁ ଏଠାରେ କବି ଗୁରୁ ଗମ୍ଭୀର ଶବ୍ଦ ବୋଲି ବର୍ଣ୍ଣନା କରିଛନ୍ତି। ତାହେଲେ ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ତାହେଲେ ବେଙ୍ଗମାନେ କ'ଣ କରୁଛନ୍ତି ନା ମେଘମାନଙ୍କର ଗୁରୁ ଗମ୍ଭୀର ଗର୍ଜନ ଶୁଣି ସେମାନେ ଜଳାଶୟ ଚାରିପାଖରେ ରହି ସେମାନେ ଗର୍ଜନ କରୁଛନ୍ତି, କର୍କଶ ସ୍ୱରରେ ଗର୍ଜନ କରୁଛନ୍ତି। ତାହେଲେ ମଣ୍ଡୁକ ଶବ୍ଦଟି ଆମେ ପାଇଲେ। ମଣ୍ଡୁକ ଶବ୍ଦର ଆଉ ପ୍ରତିଶବ୍ଦ କ'ଣ ହେଇପାରିବ? ବେଙ୍ଗର ଭେକ, ବେଙ୍ଗ, ଦର୍ଦୁର, ମଣ୍ଡୁକ, ଏଇଭଳି ବେଙ୍ଗର ଅନ୍ୟ ନାଁ ସବୁ ରହିଛି। ଆଉ ଥରେ କହୁଛି, ତାହେଲେ ବେଙ୍ଗର କ'ଣ? ମଣ୍ଡୁକ, ଭେକ, ଦର୍ଦୁର। ତାହେଲେ ଏମିତି ଅନେକ ନାମ ମଧ୍ୟ ତାର ବେଙ୍ଗର ତମେ ସଂଗ୍ରହ କରିପାରିବ ପିଲାମାନେ। ତାପରେ ମେଘ, ମେଘ ଶବ୍ଦର ପ୍ରତିଶବ୍ଦ ଆଗରୁ ଆମେ ଆଲୋଚନା କରିଛେ, ଘନ, ମାରିଦ, ଏସବୁ ଅନେକ ରହିଛି। ଗର୍ଜନ୍ତି ଆବରିଣ ପାଣି, ସେମାନେ ଗର୍ଜନ କରି ଜଳାଶୟ ଚାରିପାଖରେ ଘେରି ରହି ସେମାନେ କ'ଣ କରୁଛନ୍ତି? କର୍କଶ ସ୍ୱରରେ ଗର୍ଜନ କରୁଛନ୍ତି। ତା ଫଳ ପଦଟି କ'ଣ? ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଅଳପ ନଦୀ, ଛୋଟ ଛୋଟ ନଦୀ ଗୁଡ଼ିକରେ ବର୍ଷା ଜଳ ବହୁ ପରିମାଣରେ ଆସିଛି। ବହୁ ପରିମାଣରେ ଆସିବା ଦ୍ୱାରା କ'ଣ ହେଇଛି ନା ନଦୀ ଗୁଡ଼ିକରେ ବନ୍ୟା ସୃଷ୍ଟି ହେଇଛି। ବନ୍ୟା ସୃଷ୍ଟି ହେବା ପରେ କ'ଣ ହେଇଛି ନା ଛୋଟ ଛୋଟ ନଦୀ ଗୁଡ଼ିକ ବହୁତ ପାଣି ଆସିବା ଦ୍ୱାରା ଦୁଇ କୂଳ ଉଛୁଳି ଲଙ୍ଘି ଯାଇଛି, ଦୁଇ କୂଳକୁ ମାଡ଼ି ଯାଇଛି। ମାଡ଼ି ଯାଇ କ'ଣ ଆଗକୁ ଆଗକୁ କ'ଣ ଲଙ୍ଘି ଯାଇଛି, ମାଡ଼ି ଯାଇଛି। ଏଠାରେ କବି ଛୋଟ ଛୋଟ ନଦୀ ସମ୍ପର୍କରେ ବର୍ଷା ଜଳରେ ଅଧିକ ପରିମାଣ ବର୍ଷା ଜଳ ଆସିଲେ କେମିତି ବନ୍ୟା ସୃଷ୍ଟି ହେଉଛି ଏଠାରେ ବର୍ଣ୍ଣନା କରିଛନ୍ତି। ଲହରୀ ମୋତେ ଉଛୁଳିଲେ, ଏବଂ ଲହରୀ ସୃଷ୍ଟି ହେଇଛି ଏବଂ ଉଛୁଳି ସେମାନେ କ'ଣ ଅତି ଛୋଟ ଛୋଟ ନଦୀରେ ଯଦି ବେଶୀ ପାଣି ଆସିବ, ଅଧିକ ପରିମାଣରେ ପାଣି ଆସିବ, ସେଗୁଡ଼ାକ ଉଛୁଳୁଛି ଉପରକୁ, ଉଛୁଳି ଲଙ୍ଘି ଯାଉଛି କୂଳକୁ। ତାହେଲେ ନଦୀ ଗୋଟିଏ ଶବ୍ଦ ପାଇଲେ। ନଦୀର ଆଉ ସବୁ ନାଁ ପ୍ରତିଶବ୍ଦ କ'ଣ? ତଟିନୀ, ନିମ୍ନଗା, ସ୍ରୋତସ୍ୱିନୀ, ଏଭଳି କେତେ ନଈ, ଏମିତି କେତେ ନାଁ ତୁମେ ସଂଗ୍ରହ କରିପାରିବ ପିଲାମାନେ। ଲହରୀ ମୋତେ ଉଛୁଳିଲେ, ଲହରୀ ଗୋଟିଏ ଆମେ ଶବ୍ଦ ପାଇଲେ। ଏଇ ଲହରୀର ପ୍ରତିଶବ୍ଦ କ'ଣ? ଢେଉ, ଉର୍ମି, ତରଙ୍ଗ, ଆହୁରି ମଧ୍ୟ ଅନେକ ଶବ୍ଦ ତାର ପ୍ରତିଶବ୍ଦ ରହିଛି। ତୁମେମାନେ ଚାହିଁଲେ ସଂଗ୍ରହ କରିପାରିବ। ତାହେଲେ ଆମେ କ'ଣ ଜାଣିଲେ ନା ପୃଥିବୀ ମାତା ଦୀର୍ଘ 8 ମାସ ଧରି ତପସ୍ୟା କରି ସେ କ'ଣ କରିଛି? ବର୍ଷା ରୂପକ ଜଳ ତପର ଫଳ ପାଇଛି ଏବଂ ଖଦ୍ୟତ ଜୁଳୁଜୁଳିଆ ପୋକ ତାର ମିଜି ମିଜି ଆଲୋକ ଦେଇ ଆକାଶରେ ଘୁରି ବୁଲୁଛନ୍ତି। ମେଘର ଗୁରୁଗମ୍ଭୀର ଗର୍ଜନ ବା ନାଦ ଶବ୍ଦ ଶୁଣି ବେଙ୍ଗମାନେ କ'ଣ କରୁଛନ୍ତି? ଜଳାଶୟ ଚାରିପାଖରେ ରହି ସେମାନେ କର୍କଶ ସ୍ୱରରେ ଗର୍ଜନ କରୁଛନ୍ତି ଏବଂ ଛୋଟ ଛୋଟ ନଦୀ ଗୁଡ଼ିକରେ ପ୍ରଚୁର ବର୍ଷା ପାଣି ଆସିବା ଦ୍ୱାରା ସେମାନେ ଉଛୁଳି ଦୁଇ କୂଳକୁ ଲଙ୍ଘି ଯାଇଛନ୍ତି। ତାହେଲେ ପିଲାମାନେ, ବର୍ତ୍ତମାନ ମୁଁ ଏଇ ସମ୍ପର୍କରେ ଯେତେ ସବୁ ନୂତନ ଶବ୍ଦ ପାଇଲେ ମୁଁ ଧଳା ପଟାରେ ଲେଖିବାକୁ ଯାଉଛି। ତାହେଲେ ପିଲାମାନେ, ଆମେ କେତେକ ନୂତନ ଶବ୍ଦର ଅର୍ଥ ବର୍ତ୍ତମାନ ଧଳା ପଟାରୁ ଜାଣିବା। ତପସ୍ୟା ଅର୍ଥ ସାଧନା, ଭୁଞ୍ଜନ୍ତି ଅର୍ଥ ଭୋଗ କରନ୍ତି, ଖଦ୍ୟତ ଅର୍ଥ ଜୁଳୁଜୁଳିଆ ପୋକ, କୀଟ ହେଲା ପୋକ, ନିଶାମୁଖ ଅର୍ଥ ସନ୍ଧ୍ୟା ସମୟ, ଜେନେ ହେଲା ଯେପରି, ମଣ୍ଡୁକ ଅର୍ଥ ବେଙ୍ଗ, ଲହରୀ ଅର୍ଥ ଢେଉ। ଆମେ କେତେକ ପ୍ରତିଶବ୍ଦ ମଧ୍ୟ ଆମେ ଏଥିରୁ ଜାଣିବା। ସନ୍ଧ୍ୟାର ପ୍ରତିଶବ୍ଦ ହେଲା ପ୍ରଦୋଷ, ନିଶାମୁଖ ସଞ୍ଜ, ବେଙ୍ଗର ହେଲା ଭେକ, ଦର୍ଦୁର, ଲହରୀର ହେଲା ଢେଉ, ତରଙ୍ଗ, ଉର୍ମି। ଆଉ କେତେକ ଗଦ୍ୟ ରୂପ, ଅଳପ ହେଲା ଅଳ୍ପ, ତପତ ହେଲା ତପ୍ତ। ତାହେଲେ ପିଲାମାନେ, ମୁଁ ବର୍ତ୍ତମାନ କେତେକ ଅଭ୍ୟାସ ପ୍ରଶ୍ନ ତୁମମାନଙ୍କୁ ଦେବି। ତୁମେ ଘରେ ଏହାକୁ ଅଭ୍ୟାସ କରିବ ଏବଂ ତାର ଉତ୍ତର ଲେଖି ତୁମର ଶିକ୍ଷକଙ୍କ ହ୍ୱାଟ୍ସଆପକୁ ପଠାଇବ, ନିଶ୍ଚିତ ଭାବରେ ପଠାଇବ। ହେଲା? ତାହେଲେ ଆମେ ଆଜି କ'ଣ ଶିଖିଲେ? କେତେକ ପଦ୍ୟାବୃତ୍ତି ଆମେ ସନ୍ଧ୍ୟା ବର୍ଷା ପଦ୍ୟର ପଦ୍ୟାବୃତ୍ତି, କିଛି ପଦ୍ୟାବୃତ୍ତି ଶିଖିଲେ। କେତେକ ପ୍ରଶ୍ନର ଉତ୍ତର ଆମେ ଦେଇପାରିବା। କେତେକ ଶବ୍ଦର ପ୍ରତିଶବ୍ଦ ଜାଣିଲେ, ଗଦ୍ୟ ରୂପ ଜାଣିଲେ, କେତେକ ନୂତନ ଶବ୍ଦର ଅର୍ଥ ଜାଣିଲେ, ଆଉ ବର୍ଷା ଋତୁର ପ୍ରାକୃତିକ ଶୋଭା ସମ୍ପର୍କରେ ମଧ୍ୟ ଜାଣିଲେ। ତାହେଲେ ଆମେ ଏତିକିରେ ଆଜି ରହିବା। ଧନ୍ୟବାଦ।